ପିଏମ୍ ବିଶ୍ୱକର୍ମା ଯୋଜନାରେ ଶିଳ୍ପୀ ଏବଂ କାରିଗରମାନଙ୍କୁ ଯେଉଁସବୁ ସୁବିଧା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି ସେଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରମାଣପତ୍ର ଏବଂ ପରିଚୟ ପତ୍ର ମାଧ୍ୟମରେ ଶିଳ୍ପୀ ଏବଂ କାରିଗରମାନଙ୍କୁ ମାନ୍ୟତା ପ୍ରଦାନ 5-7 ଦିନର ମୌଳିକ ପ୍ରଶିକ୍ଷଣ 15 ଦିନ କିମ୍ବା ତାଠାରୁ ଅଧିକ ସମୟର ଉନ୍ନତ ପ୍ରଶିକ୍ଷଣ ଦୈନିକ 500 ଟଙ୍କା ଷ୍ଟାଇପେଣ୍ଡ ସହିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମୌଳିକ ଦକ୍ଷତା ପ୍ରଶିକ୍ଷଣ ଆରମ୍ଭରେ ଇ ଭାଉଚର ଆକାରରେ 15,000 ଟଙ୍କା ପର୍ଯ୍ୟନ୍ତ ଟୁଲ୍ କିଟ୍ ପ୍ରୋତ୍ସାହନ ରାଶି ପ୍ରଦାନ 1,00,000 ଓ 2,00,000 ଟଙ୍କାର 2ଟି କିସ୍ତିରେ ଯଥାକ୍ରମେ 18 ମାସ ଓ 30 ମାସର ଅବଧି ସହିତ 3,00,000 ଟଙ୍କା ପର୍ଯ୍ୟନ୍ତ ବନ୍ଧକମୁକ୍ତ ଉଦ୍ୟୋଗ ବିକାଶ ଋଣ 5% ରିହାତି ହାରରେ ଯୋଗାଇ ଦିଆଯିବ ଏଥିସହିତ ଭାରତ ସରକାର 8% ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେବାକୁ ଧାର୍ଯ୍ୟ କରିଛନ୍ତି ମୌଳିକ ତାଲିମ ସମାପ୍ତ କରିଥିବା ହିତାଧିକାରୀମାନେ 1,00,000 ଟଙ୍କା ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଋଣ ସହାୟତା ପାଇବାକୁ ଯୋଗ୍ୟ ହେବେ ଦ୍ୱିତୀୟ ଋଣ କିସ୍ତି ସେହି ହିତାଧିକାରୀମାନଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନେ ପ୍ରଥମ କିସ୍ତି ହାସଲ କରିଛନ୍ତି ଏବଂ ଏକ ମାନକ ଋଣ ଖାତା କରିଛନ୍ତି ତଥା ସେମାନଙ୍କ ବ୍ୟବସାୟର ଡିଜିଟାଲ କାରବାର ଆପଣାଇଛନ୍ତି କିମ୍ବା ଉନ୍ନତ ତାଲିମ ନେଇଛନ୍ତି କାରିଗରଙ୍କୁ ଡିଜିଟାଲ ଅର୍ଥ କାରବାର ପାଇଁ ପ୍ରୋତ୍ସାହନ ଦିଆଯିବ ପ୍ରତ୍ୟେକ ଡିଜିଟାଲ ପେ ଆଉଟ୍ କିମ୍ବା ରସିଦ ପାଇଁ ମାସିକ ସର୍ବାଧିକ 100 ନେଣଦେଣ ପର୍ଯ୍ୟନ୍ତ ପ୍ରତି ଡିଜିଟାଲ ନେଣଦେଣ ପାଇଁ ହିତାଧିକାରୀଙ୍କ ଆକାଉଣ୍ଟରେ 1 ଟଙ୍କା ଜମା କରାଯିବ ସେହିପରି ବିପଣନ ସହାୟତା ମଧ୍ୟ ପ୍ରଦାନ କରାଯିବ କାରିଗର ଏବଂ କାରିଗରମାନଙ୍କୁ ଗୁଣାତ୍ମକ ପ୍ରମାଣପତ୍ର ବ୍ରାଣ୍ଡିଂ ଜିଇଏମ୍ ଭଳି ଇ କମର୍ସ ପ୍ଲାଟଫର୍ମକୁ ଆଣିବା ବିଜ୍ଞାପନ ପ୍ରଚାର ଏବଂ ଅନ୍ୟାନ୍ୟ ମାର୍କେଟିଂ କାର୍ଯ୍ୟକଳାପ ଆକାରରେ ମାର୍କେଟିଂ ସହାୟତା ପ୍ରଦାନ କରାଯିବାର ଯୋଜନା କରାଯାଇଛି ଉପରୋକ୍ତ ସୁବିଧା ବ୍ୟତୀତ ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ଆନୁଷ୍ଠାନିକ ଏମ୍ଏସ୍ଏମ୍ଇ ଇକୋସିଷ୍ଟମରେ ଉଦ୍ୟୋଗୀ ଭାବରେ ଉଦ୍ୟମ ଆସିଷ୍ଟ ପ୍ଲାଟଫର୍ମରେ ସାମିଲ କରାଯିବ ପିଏମ୍ ବିଶ୍ୱକର୍ମା ପୋର୍ଟାଲରେ ଆଧାର ଆଧାରିତ ବାୟୋମେଟ୍ରିକ୍ ପ୍ରମାଣୀକରଣ ସହିତ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ହିତାଧିକାରୀଙ୍କ ପଞ୍ଜୀକରଣ କରାଯିବ ହିତାଧିକାରୀଙ୍କ ନାମ ପଞ୍ଜୀକରଣ ପରେ 3 ପର୍ଯ୍ୟାୟରେ ଯାଞ୍ଚ ହେବ ଏହି ଯାଞ୍ଚ ପ୍ରକ୍ରିୟାରେ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳ ପ୍ରଶାସନିକ ସ୍ତରରେ ଯାଞ୍ଚ ଜିଲ୍ଲା କାର୍ଯ୍ୟକାରିତା କମିଟି ଦ୍ୱାରା ଯାଞ୍ଚ ଏବଂ ସୁପାରିଶ ବା ସ୍କ୍ରିନିଂ କମିଟିର ଅନୁମୋଦନ ଅନ୍ତର୍ଭୁକ୍ତ ହେବ ଏ ବାବଦରେ ଅଧିକ ସୂଚନା ପାଇଁ ଜଣେ ହିତାଧିକାରୀ ପିଏମ୍ ବିଶ୍ୱକର୍ମା .gov.in ଲଗ୍ଇନ୍ କରି ପିଏମ୍ ବିଶ୍ୱକର୍ମା ଯୋଜନା ବାବଦରେ ଜାଣିପାରିବେ କୌଣସି ପ୍ରଶ୍ନ ପାଇଁ ଶିଳ୍ପୀ ଓ କାରିଗରମାନେ ପିଏମ୍ ବିଶ୍ୱକର୍ମା @dcmsme.gov.in କୁ ଇମେଲ କରିପାରିବେ କିମ୍ବା 1800-2677777 ନମ୍ବରରେ କଲ୍ କରିପାରିବେ ବୋଲି ପରାମର୍ଶ ଦିଏ ପାରମ୍ପରିକ ହସ୍ତଶିଳ୍ପରେ ନିୟୋଜିତ ଲୋକଙ୍କୁ ସହାୟତା ଦେବା ଦିଗରେ ପ୍ରଧାନମନ୍ତ୍ରୀ ନିରନ୍ତର ଭାବରେ ଧ୍ୟାନ ଦେଇ ଆସୁଛନ୍ତି ଯୋଜନାର ଉଦ୍ଦେଶ୍ୟ କେବଳ ଶିଳ୍ପୀ ଓ କାରିଗରମାନଙ୍କୁ ଆର୍ଥିକ ସହାୟତା କରିବା ନୁହେଁ ବରଂ ସ୍ଥାନୀୟ ଉତ୍ପାଦ କଳା ଓ ହସ୍ତଶିଳ୍ପ ମାଧ୍ୟମରେ ବହୁ ପୁରୁଣା ପରମ୍ପରା ସଂସ୍କୃତି ଓ ବିବିଧ ଐତିହ୍ୟକୁ ବଞ୍ଚାଇ ରଖିବା ଓ ସମୃଦ୍ଧ କରିବା ନିଜର ହାତ ଓ ପାରମ୍ପରିକ ଉପକରଣରେ କାର୍ଯ୍ୟ କରୁଥିବା କାରିଗର ଏବଂ ଶିଳ୍ପକାରଙ୍କୁ ଗୁରୁ ଶିଷ୍ୟ ପରମ୍ପରା ବା ପରିବାର ଭିତ୍ତିକ ପାରମ୍ପରିକ କୌଶଳ ଅଭ୍ୟାସକୁ ସୁଦୃଢ଼ କରିବା ଓ ପ୍ରୋତ୍ସାହନ ଦେବା ଏହି ଯୋଜନାର ଉଦ୍ଦେଶ୍ୟ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଦେଖନ୍ତୁ ଲୋକପାଳ ରବିବାର ରାତି 10:30 जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।